ପିଲାମାନେ, ଆଜିର ବିଷୟ ଶତକଡ଼ା ଲାଭ କ୍ଷତି। ଜଣେ ଲୋକ ଡଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା। ଜଣେ ଲୋକ ଡଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା ଏବଂ ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକ୍ରି କଲା। ସେ ଶତକଡ଼ା କେତେ ପ୍ରତିଶତ ଲାଭ କଲା? ସମାଧାନ: ଅଣ୍ଡା ଡଜନର କିଣା ଦାମ କେତେ? ଅଣ୍ଡା ଡଜନକୁ କିଣିଥିଲା 20 ଟଙ୍କାରେ। ଏକ ଡଜନ ଅଣ୍ଡା ସମାନ 12ଟି ଅଣ୍ଡା। 12ଟି ଅଣ୍ଡାର କିଣା ଦାମ 20 ଟଙ୍କା। ପ୍ରତି ଅଣ୍ଡାକୁ ସେ ବିକ୍ରି କଲେ 2 ଟଙ୍କା ଦରରେ। ତେବେ 12ଟା ଅଣ୍ଡାର ବିକ୍ରି ଦର କେତେ ହେବ? 12 ଗୁଣନ 2 ସମାନ 24 ଟଙ୍କାରେ। ପିଲାମାନେ, ଦେଖ, ଅଣ୍ଡାକୁ ସେ କିଣିଥିଲେ 20 ଟଙ୍କାରେ, କିନ୍ତୁ ବିକ୍ରି କଲେ 24 ଟଙ୍କାରେ। ତେବେ ଲାଭ କେତେ ହେଲା? ବିକ୍ରି ମୂଲ୍ୟ ବିଯୋଗ କିଣା ମୂଲ୍ୟ। ବିକ୍ରି ମୂଲ୍ୟ 24 ଟଙ୍କା ବିଯୋଗ 20 ଟଙ୍କା ସମାନ 4 ଟଙ୍କା ଲାଭ। ତେବେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ବାହାର କରିବାର ସୂତ୍ର କ'ଣ? ସୂତ୍ର ଲାଭ ବିଭକ୍ତକ କିଣା ମୂଲ୍ୟ ଗୁଣନ 100। ଏଠାରେ ଲାଭ କେତେ? ଲାଭ 4 ବିଭକ୍ତକ 20 ଗୁଣନ 100। 20 କଟିଗଲା, 100 ସାଙ୍ଗେ 5 ହେଲା। 4 ଗୁଣନ 5 ସମାନ 20। ଶତକଡ଼ା ଲାଭ ହେଲା 20%। ଏଠାରେ ପ୍ରଶ୍ନ କ'ଣ ଅଛି? ଜଣେ ଲୋକ ଡଜନକୁ 20 ଟଙ୍କା ଦରରେ ଅଣ୍ଡା କିଣିଲା ଏବଂ ପ୍ରତି ଅଣ୍ଡାକୁ 2 ଟଙ୍କା ଦରରେ ବିକ୍ରି କଲେ, ତାର 20% ଲାଭ ହେଲା। ପିଲାମାନେ, 2 ନମ୍ବର ପ୍ରଶ୍ନ। ଗୋଟିଏ ଆୟତାକାର ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ମୁଁ ଆଗରୁ କହିଛି, ପାର୍କର ଚାରିପାଖର କଥା ଆସିଲେ ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ତେବେ ଆୟତାକୃତି ପାର୍କର ଦୈର୍ଘ୍ୟ 50 ମିଟର ଏବଂ ପ୍ରସ୍ଥ 35 ମିଟର। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ 50 ଯୋଗ 35 ମିଟର ହେଲେ ଉତ୍ତର ବାହାରିବ 170 ମିଟର। ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ, ଥରେ ଦୌଡ଼ିଲେ 170 ମିଟର ଯାଉଛନ୍ତି। 10 ଥର ଦୌଡ଼ିଲେ 170 ଗୁଣନ 10 ସମାନ 1700 ମିଟର ସମାନ 1.7 କିଲୋମିଟର। ଉତ୍ତର: ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ 1 କିଲୋମିଟର 700 ମିଟର ବାଟ ଦୌଡ଼ିବେ। ସେହିପରି 3 ନମ୍ବର ପ୍ରଶ୍ନ, ସରଳ କର। ସରଳ କର ଆମେ ଆଗରୁ ବହୁତ ଥର ପଢ଼ିଛେ ପିଲାମାନେ, କିନ୍ତୁ ଏଠାରେ ବିଭିନ୍ନ ପ୍ରକାର ବନ୍ଧନୀର ବ୍ୟବହାର କରି ଆମେ ସରଳ କର କରିବା। ପ୍ରଥମେ ଦେଖ ପିଲାମାନେ, ଏଠାରେ ବିଭିନ୍ନ ପ୍ରକାର ବନ୍ଧନୀର ଉପଯୋଗ କରାଯାଇଛି। ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ପ୍ରଥମେ କରିବା ଆମେ ରେଖା ବନ୍ଧନୀରେ। ଏଠାରେ ରେଖା ବନ୍ଧନୀରେ କେତେ ଅଛି? 7 minus 7। 7 minus 7 କେତେ? 7 minus 7 is equal to 0। ତାପରେ ଚନ୍ଦ୍ର ବନ୍ଧନୀରେ ଅଛି 7 minus 0। 7 minus 0 is equal to କେତେ? 7। ତାପରେ କୁଟିଳ ବନ୍ଧନୀରେ ପୁଣି ଥରେ ଅଛି 7 minus 7। 7 minus 7 is equal to 0। ତାପରେ ବର୍ଗ ବନ୍ଧନୀରେ ଅଛି 7 minus 0। 7 minus 0 is equal to 7। ଲାଷ୍ଟରେ 7 minus 7 is equal to 0। ତେବେ ଏହି ସରଳ କରର ଉତ୍ତର କେତେ ହେବ? ଉତ୍ତର ବାହାରିବ 0।